ଜାଗାଟା କେମିତି ହେଇଛି ଏଇଭଳିଆ ପାଗକୁ ଗୋଟେ ଏମିତିଆ ଜାଗା ଦରକାର ତ ଆଉ ଖାଇବା ପାଇଁ ଆଉ କିଛି ନୁହଁ ମ। ଆମେ ବାହାରିଥିଲୁ ଆମ ଅଫିସ ଷ୍ଟାଫ୍ ଏଇ ରବିବାର ଦିନ ଛୁଟିରେ ବୁଲି କୁଆଡ଼େ ନା ସାତପଡ଼ା। ଚାଲନ୍ତୁ ଦେଖିବା। ପାଖରେ ଗୋଟେ ଭାଇ ଅଛନ୍ତି ବସିଛନ୍ତି କ'ଣ କହୁଛନ୍ତି ଶୁଣୁନାହାନ୍ତି। ସାତପଡ଼ାରେ ପହଞ୍ଚିବା ସେଠୁ ଡଙ୍ଗାରେ ଯିବା ରାଜହଂସ। ରାଜହଂସରେ ରୋଷେଇବାସ ପ୍ରୋଗ୍ରାମ ହବ। ଏବେ ଆମେ ବାହାରି ପଡ଼ିଲୁ ସାତପଡ଼ାରୁ ରାଜହଂସ ଅଭିମୁଖେ। ସମସ୍ତେ କାଳିଜାଇ ମାଙ୍କୁ ସୁମରି ଡଙ୍ଗା ନେଇ ଆଗକୁ ଚାଲିଲୁ। ମୋ ଭାଇଙ୍କ ଖୁସି ପୁରା କହିଲେ ନ ସରେ, କାହିଁକି ନା ଚିଲିକା ଆସିଛନ୍ତି ନା। ଚିଲିକା 3560 ବର୍ଗ କିଲୋମିଟର କ୍ଷେତ୍ର ବିଶିଷ୍ଟ ଭାରତର ବୃହତ୍ତମ ଓ ପୃଥିବୀର ଦ୍ୱିତୀୟ ବୃହତ୍ତମ ହ୍ରଦ ବୋଲି କୁହାଯାଏ। ରୁଷିଆ, ସାଉଥ ଆଫ୍ରିକା ଏବଂ ହିମାଳୟ ଏପରି ବହୁତ ସ୍ଥାନରୁ ପ୍ରାୟ 12,000 କିଲୋମିଟର ଦୂରରୁ ପକ୍ଷୀମାନେ ଉଡ଼ି ଆସନ୍ତି ଚିଲିକାରେ ଶୀତଦିନ ଅତିବାହିତ କରିବା ପାଇଁ। ସେମିତି ଲକ୍ଷ ଲକ୍ଷ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଧାଇଁ ଆସନ୍ତି ଚିଲିକାକୁ ବୁଲିବା ପାଇଁ। ବଡ଼କୁଦା, କାଳିଜାଇ, କୃଷ୍ଣପ୍ରସାଦ ଗଡ଼, ରାଜହଂସ, ନଳବଣ, ଚଢ଼େଇକୁଆ, ନୂଆପଡ଼ା, ସାନକୁଦ, ମାଲୁଦ, ପାରିକୁଦ, ଜହ୍ନିକୁଦ ଏପରି ବହୁତ ସ୍ଥାନ ଅଛି ଚିଲିକାକୁ। କିନ୍ତୁ ଆମ ଖୁସି କହିଲେ ନ ସରେ, ଯେଉଁଦିନ ଯାଇଥିଲୁ ସେଦିନ ପ୍ରବଳ ବର୍ଷା ବୋଲି କୁହନି। ପାଲ ଘୋଡ଼େଇ ବସି ରୋଷେଇ ତା ଭିତରେ ହେଲା। ବହୁତ ମଜା ଲାଗିଲା ଏବଂ ବହୁତ ଏପଟେ ଦେଖୁନାହାନ୍ତି ଏଡ଼େ ବଡ଼ ଡଙ୍ଗାରେ କେତେ ଲୋକଙ୍କୁ ନେଇ ଡଙ୍ଗାଟି ଆସୁଛି। ଏପଟେ ଆମ ଅଶ୍ୱିନୀ ପୁରା ଘାଣ୍ଟି ମାଛ ବେସରକୁ ପୁରା ମାଖନ କରିଦେଲେ। ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ଓହ କାହିଁ ଟେଷ୍ଟ! ସେ ଟେଷ୍ଟ ଆଜି ମୋର ମନେ ପଡ଼ିଯାଉଛି। ସେଦିନ ଆମେ ସେ ରାଜହଂସରେ ସନ୍ଧ୍ୟାର ମଜା ନେଇ ଆମେ ଘରକୁ ସମସ୍ତେ ଯିଏ ଯାହାର ଫେରିଲୁ। ବାଟରେ ଆସିଲା ବେଳକୁ ଯେତେବେଳେ ଫେରିଲୁ ବହୁତ ପାଣି ଏବଂ ବହୁତ ସୁଅ ଥିଲା। ମଜା ଆସିଗଲା ମଜା। ଓହ ଗୋଟେ ସାରଙ୍କ କଥା କୁହନି, ସାର୍ ତ ପୁରା ଖୁସିରେ ଗଦଗଦ ହେଇଗଲେ ଆଉ। ହଉ ଏବେ ଆମେ ସୁଅର ମଜା ନେଲେ। ଚାଲନ୍ତୁ ବାଏ ବାଏ ଟାଟା।